ଧାନ ବୁଡ଼ିଲେ କେତେ ଦିନ ଖରାପ ହେବ? 6 ଦିନ ଖରାପ ହେଇଯିବ, 6-7 ଦିନ 4 ଦିନ ରହିଯିବ ବୋଲେ ଖରାପ ହେଇଯିବ। ରହିବ। ପାଣି ସେ ରହିଲେନି, ହାଁ ପାଣି ଭରି ହେଇଛି, ପାଣି ରହିବ କି? ପାଣି ମାନେ ଫୁଲ ହେଇକି ଅଛି ଧାନ ଗଛରେ। ତମେ ଆଗ ନା ଗୀତଟା ଟିକେ ହାଁ ଗୀତଟା ଆରମ୍ଭ କର, କେଣ ଯେଉଁ କଣ୍ଟେଷ୍ଟ କରୁଛ। ଭିଡ଼ିଓ କରିଦେଉଛି, କଣ୍ଟେଷ୍ଟ କର। ହାଁ କରି ଚାଲୁ କର। ହଁ ପୁରା ଚାଲୁ କର। ବାବା ଦୁର୍ଗେଶ୍ୱର ରଖବାନ ରଖ ରଖବାନ ରଖ ସର୍ବଦା ଡାକେ ମୁଁ ତୁମ ପାଦର। ବାବା ଦୁର୍ଗେଶ୍ୱର, ବାବା ଦୁର୍ଗେଶ୍ୱର ପୂର୍ବେ ବା ପଶ୍ଚିମେ ବସିଛ ପଞ୍ଚୁ ମହାଦେବ ଓ ତମ ନିକଟରେ ସୋମେଶ୍ୱର ଆଉ ଖଣ୍ଡେ ଦୂରେ ଶ୍ରୀ କ୍ଷୁଦେଶ୍ୱର। ବାବା ଦୁର୍ଗେଶ୍ୱର ରାଉଳ ପୁଲିରେ ମୁଣ୍ଡେ ବହିଗିରି ବସିଅଛ ବାବା ଗୁପେତେଶ୍ୱର। ବାବା ଦୁର୍ଗେଶ୍ୱର ନୈଋତ କଣରେ ବିଜେ କରିଅଛ ଜଗତେଶ୍ୱର। ବାବା ଦୁର୍ଗେଶ୍ୱର ଉତ୍ତରେ ବସିଛ ଏକାମ୍ବର ସ୍ୱର ତମ ନିକଟରେ ତୁମେଶ୍ୱର। ବାବା ଦୁର୍ଗେଶ୍ୱର ପୂର୍ବେ ବସିଅଛ ବାବା ଅମରେଶ୍ୱର। ବାବା ଦୁର୍ଗେଶ୍ୱର ରଖବାନ ରଖ ସର୍ବଦା ଡାକେ ମୁଁ ତୁମ ପାଦର। ବାବା ଦୁର୍ଗେଶ୍ୱର ଦକ୍ଷିଣେ ବସିଛ ଈଶାନେଶ୍ୱର ତମ ନିକଟେ ବାଲେଙ୍କେଶ୍ୱର ଆଉ ଖଣ୍ଡେ ଦୂରେ ପାଲେଙ୍କେଶ୍ୱର। ସୁନ୍ଦରପୁରରେ ବିଜେ କରିଅଛ ସୁନ୍ଦରେଶ୍ୱର। ବାବା ଦୁର୍ଗେଶ୍ୱର ଦେବ ଦେବ ଦିବାକର ସବୁ ଦେଖୁଛ ନେତ୍ରର 3 ପାଦ ପାପେ ପାଲଟି ଗଲ କି ପଥର। ବାବା ଦୁର୍ଗେଶ୍ୱର, ବାବା ଦୁର୍ଗେଶ୍ୱର ଗାଁ ଚାରି ପଖା ବସିଅଛ ଦେବ ନାମ ଜାଣିଛି ତୁମର। ବାବା ଦୁର୍ଗେଶ୍ୱର, ବାବା ଦୁର୍ଗେଶ୍ୱର ଦେବ ଦେବ ଦିବାକର। ବାବା ଦୁର୍ଗେଶ୍ୱର ମିଛେ ଡାକୁଥିଲେ ନର୍କ କୁଣ୍ଡରେ ଭର ସତେ ଡାକୁଥିଲେ ଅରକ୍ଷ ଜନଙ୍କୁ ଉଦ୍ଧାର କର। ବାବା ଦୁର୍ଗେଶ୍ୱର, ଦୁର୍ଗେଶ୍ୱର ସର୍ବଦା ଡାକେ ମୁଁ ତୁମ ପାଦର। ଅକର୍ମ କର୍ମ ଦେବତା ବାବା ଦୁର୍ଗେଶ୍ୱର। ବାବା ଦୁର୍ଗେଶ୍ୱର, ଦୁର୍ଗେଶ୍ୱର ଦୁର୍ଗେଶ୍ୱର ସର୍ବଦା ଡାକେ ମୁଁ ତୁମ ପାଦର। ବାବା ଦୁର୍ଗେଶ୍ୱର ମୋତେ ଏତିକ ମୁଁ ସବୁଆଡ଼େ ଡାକୁଛି। ହେତେ ତ ହେଇଲା ଭିତରେ ରେକର୍ଡ଼ିଂ ହେଇଲା।